ହ୍ୟାଲୋ ଏଭ୍ରିୱାନ୍। ତ ବହୁତ ସାରା କ୍ୱେରି ଆସିଥିଲା କି ମକ୍ ଆଲଟମେଣ୍ଟରେ ସାର୍ କିଛି କଲେଜ ଆସିନି, ଆମେ ଏବେ କ'ଣ କରିବୁ? ତ ମକ୍ ଆଲଟମେଣ୍ଟରେ ନ ଆସିବା ପାଇଁ ଦୁଇଟା ହେଲା ମେନ୍ ରିଜନ୍। ଫାର୍ଷ୍ଟ ରିଜନ୍ ହେଲା ତୁମର ଯଦି ତୁମେ 24 ତାରିଖ ସନ୍ଧ୍ୟା 5ଟା ପରେ ଚଏସ୍ ଫିଲ୍ କରିଥିବ, ତାହେଲେ ତୁମର ମକ୍ ଆଲଟମେଣ୍ଟରେ ଆସିନଥିବ। କାହିଁକି ନା ସେ 24 ତାରିଖ ସନ୍ଧ୍ୟା 5ଟା ପୂର୍ବରୁ ଯେଉଁମାନେ ମାନେ ଚଏସ୍ ଫିଲ୍ କରିଛନ୍ତି, ସେମାନଙ୍କ ପାଇଁ ମକ୍ ଆଲଟମେଣ୍ଟଟା କରାଯାଇଛି। ସେକେଣ୍ଡ ରିଜନ୍ ହେଲା, ଯଦି ତୁମେ 24 ତାରିଖ ପୂର୍ବରୁ କରିଛ, ଫିର୍ ବି ଆସିନି, ତା ମାନେ ତୁମର ଯାହା ବି ବ୍ରାଞ୍ଚ ଗୁଡ଼ାକ ଚୁଜ୍ କରିଛ, ସେଗୁଡ଼ାକ ପାଇଁ ଅଲରେଡ଼ି ଭଲ ଭଲ ର୍ୟାଙ୍କ ହୋଲ୍ଡର ମାନେ ଚୁଜ୍ କରିସାରିଛନ୍ତି। ତେଣୁକରି ସେଥିଲାଗି ତୁମର ଏଲିଜିବିଲିଟି ଆସୁନି, ସେଥିଲାଗି ଆସିନାହିଁ। ତ ଏବେ ଆମେ କ'ଣ କରିବା? ସୋ ଫାଷ୍ଟ ହେଲା, ଯେଉଁମାନେ 24 ତାରିଖ ପରେ କରିଛନ୍ତି, ସେମାନଙ୍କ ପାଇଁ ତ କିଛି କହିହେବନି, ସେମାନେ କେମିତି ଚଏସ୍ ଫିଲ୍ କରିଛନ୍ତି। ବଟ୍ 24 ପୂର୍ବରୁ ଯେଉଁମାନେ କରିଛନ୍ତି, ଫିର୍ ବି ଆସିନି, ତାଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା କ'ଣ ନା ତୁମେ ଟ୍ରାଏ କର ଯେତେ ଅଧିକାରୁ ଅଧିକା କଲେଜ ଦେବା ପାଇଁ। କାହିଁକି କହୁଛି ନା ତୁମର ର୍ୟାଙ୍କକୁ ଦେଖି, ମନେକର ଗୋଟେ ଛୁଆର 7 ଲକ୍ଷ ଅଛି କି 8 ଲକ୍ଷ ଅଛି କି 9 ଲକ୍ଷ ଅଛି, ତୁମେ ଯଦି କହିବ ମୁଁ ସ୍ପେସିଫିକ୍ କଲେଜରେ ପଢ଼ିବି, ତାହେଲେ ସବୁତକ ବ୍ରାଞ୍ଚ ତା'ର ଦେବାକୁ ପଡ଼ିବ। ସେମିତି କେବଳ ନୁହଁ, ତା ସହିତ ତୁମେ ଆଉ ଦୁଇ ତିନିଟା କଲେଜକୁ ଏକ୍ସଟ୍ରା ସାଇଡ଼ରେ ରଖିବା ଦରକାର। ଯେମିତିକି ମନେକର ଗୋଟେ ଛୁଆ ଚାହୁଁଛି ମୁଁ କେବଳ ହିଁ କେଉଁଝରରେ ପଢ଼ିବି କି କେବଳ ଆଇଜିଆଇଟିରେ ପଢ଼ିବି, ସବୁତକ ବ୍ରାଞ୍ଚ ସେ ଦେଇଦେଇଛି। ଫିର୍ ବି ଯଦି ନ ଆସିଛି ମକ୍ ଆଲଟମେଣ୍ଟ, ତାହେଲେ ତୁମେ ଜାଣିଦେବ ଯେ ଫାର୍ଷ୍ଟ ରାଉଣ୍ଡରେ ବି ଆସିବାର ଚାନ୍ସ ମାତ୍ର 10% ଥାଏ। ସେଥିଲାଗି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା, ତୁମେ କେବଳ ଗୋଟିଏ କଲେଜରେ ରୁହ ନାହିଁ, ଆଉ ଦୁଇ ତିନିଟା କଲେଜକୁ ପଛରେ ଦେଇଥାଅ। ଆଟଲିଷ୍ଟ ଫାର୍ଷ୍ଟ ଆଲଟମେଣ୍ଟରେ ଆସିଯାଉ। ସେକେଣ୍ଡ ଆଲଟମେଣ୍ଟ ବେଳକୁ ତୁମେ ଯେତେବେଳେ ଅପଗ୍ରେଡେସନ୍ କରିବ, ସେକେଣ୍ଡ ଆଲଟମେଣ୍ଟ ବେଳକୁ ତୁମର ଯଦି କିଛି କଲେଜରେ ଭ୍ୟାକେନ୍ସି ଆସିଲା, ତାହେଲେ ତୁମେ ଆଡ଼ମିସନ୍ କରିବ। ଅଦରୱାଇଜ୍ ତୁମେ ତୁମର ଫିଟାକୁ ୱିଡ୍ରଲ୍ କରିନେବ। ବଟ୍ ତୁମେ ଏମିତି ମିଷ୍ଟେକ୍ କରନି, ଯାହାଫଳରେ କି ତୁମର ଫାର୍ଷ୍ଟ ରାଉଣ୍ଡ ଆଲଟମେଣ୍ଟରେ ହିଁ ଆସିବନି। ସୋ ସବୁଠି ଇମ୍ପୋର୍ଟାଣ୍ଟ ହେଲା, ଆଟଲିଷ୍ଟ ପ୍ରଥମ ରାଉଣ୍ଡ ଆଲଟମେଣ୍ଟରେ ଆସିବା ପାଇଁ ହେଲେ ଅଧିକାରୁ ଅଧିକା ତୁମେ ବ୍ରାଞ୍ଚ ଚୁଜ୍ କର। ଯେମିତିକି ପ୍ରତି କଲେଜର ପ୍ରତି ବ୍ରାଞ୍ଚ ତୁମେ ଦେଇଦିଅ, କିଛି ଅସୁବିଧା ନାହିଁ, ସବୁ ଦେଇଦିଅ। ଦେଇସାରିଲା ପରେ ଯଦି ଫାର୍ଷ୍ଟ ରାଉଣ୍ଡରେ ଆସିଲା, ତୁମେ ଫ୍ଲୋଟିଂ ଅପସନ୍ କରିକି ଉପରକୁ ଅପଗ୍ରେଡ଼ ହେବାର ସମ୍ଭାବନା ଥାଏ ସେକେଣ୍ଡ ଆଉ ଥାର୍ଡ଼ ରାଉଣ୍ଡରେ। ଯଦି ଥାର୍ଡ଼ ରାଉଣ୍ଡ ପର୍ଯ୍ୟନ୍ତ ତୁମର ଇଚ୍ଛା ହେଲାନି ସେ କଲେଜରେ ପଢ଼ିବା ପାଇଁ, ତାହେଲେ ତୁମେ ତୁମେ ପଇସାଟାକୁ ୱିଡ୍ରଲ୍ କରିନେବ, ଓଜେଇ ତୁମ ପଇସାଟାକୁ ରିଫଣ୍ଡ କରିଦେବ। ସେଥିରେ କିଛି ବି ଅସୁବିଧା ନାହିଁ। ତ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଏଠି ବର୍ତ୍ତମାନ ଜାଣିବାର କ'ଣ ଦରକାର କି ତମେ ଯେତେ ଅଧିକା ମାନେ ଚଏସ୍ ତମେ ଦେଇପାରିବ। ଯଦି କିଛି ବି ପ୍ରୋବ୍ଲେମ୍ ହେଉଛି, ତମେ ଏନି ଟାଇମ୍ ଆମର ଯେଉଁ ସର୍ଭିସ୍ ଅଛି, 99 ରୁପିସ୍ ଦେଇକି ତମେ ଆଭେଲ୍ କରିପାରିବ। ଡେଫିନାଇଟଲି ମୁଁ ତୁମକୁ ହେଲ୍ପ କରିବି, କେତେ କେତେ କଲେଜ କେଉଁ କେଉଁ ଜାଗାରେ ସବୁ ଦେବା ପାଇଁ ମୁଁ ତୁମକୁ ହେଲ୍ପ କରିବି। ଆଟଲିଷ୍ଟ ଫାର୍ଷ୍ଟ ରାଉଣ୍ଡ ଆଲଟମେଣ୍ଟରେ ତୁମର ଆସିଯାଉ, ତାପରେ ତୁମେ ଚିନ୍ତା କରିବ ସେକେଣ୍ଡକୁ କରିବ କି ନ କରିବ। ଫାର୍ଷ୍ଟ ରାଉଣ୍ଡ ଆଲଟମେଣ୍ଟରେ ନ ଆସିଲେ ଗୋଟେ ପ୍ୟାନିକ୍ ଟାଇପ୍ର ଫିଲ୍ ହୁଏ, ମୋର ତ ଆସିଲାନି, ମୁଁ କ'ଣ କରିବି ଏବେ? ସେକେଣ୍ଡକୁ ୱେଟ୍ କରିବି, ସେକେଣ୍ଡରେ ଆସିବ ନ ଆସିବ, ସେ ଯେଉଁ ଟେନସନ୍ଟା ରୁହେ, ସେ ଟେନସନ୍ରୁ ମୁକ୍ତି ହେବା ପାଇଁ ହେଲେ ତୁମେ ଅଧିକାରୁ ଅଧିକା ଚଏସ୍ ଦିଅ। ଯଦି ତୁମର ସ୍ପେସିଫିକ୍ କିଛି କଲେଜରେ ଅଛି, ଯଦି ସେ କଲେଜ ନହେଲେ ଆଉ ପଢ଼ିବନି ବୋଲି, ତାହେଲେ ସେଇଟା ତୁମ ଉପରେ ଡିପେଣ୍ଡ କରୁଛି ତୁମେ କ'ଣ କରିବ। କିଛି ବି ଡାଉଟ୍ ରହିଲେ ତୁମେ କଲ୍ କିମ୍ବା SMS କରିପାରିବ। ଧନ୍ୟବାଦ।